ହିନ୍ଦୁ ଶାସ୍ତ୍ର ଅନୁସାରେ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ମହାଶିବରାତ୍ରିର ରହିଛି ଅନେକ ମହତ୍ତ୍ୱ। ଭକ୍ତମାନେ ସଚା ହୃଦୟର ସହ ପୂଜା କଲେ ଭଗବାନ ଶିବ ଏବଂ ଦେବୀ ପାର୍ବତୀକୁ ଖୁସି ହୋଇଥାନ୍ତି। ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ନେଇ ଦେଇଥାନ୍ତି ଆଶୀର୍ବାଦ। ଜାଣନ୍ତୁ ମହାଶିବରାତ୍ରିରେ କିପରି କରିବେ ପୂଜା। ଆପଣ ଦେଖୁଛନ୍ତି ଏରୋ ନ୍ୟୁଜ୍ ଡିଜିଟାଲ ମିଡ଼ିଆ। ଲାଇକ୍ ଫଲୋ ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଅନ୍ୟ ଏକ ବିଶ୍ୱାସ ଅନୁସାରେ ଭଗବାନ ଶିବ ଏହି ରାତିରେ ତାଣ୍ଡବ ନୃତ୍ୟ କରିଥିଲେ, ଯାହା ବ୍ରହ୍ମାଣ୍ଡର ସୃଷ୍ଟି, ପୋଷଣ ଏବଂ ବିନାଶର ପ୍ରତୀକ। ଆଧ୍ୟାତ୍ମିକ ଭାବରେ ଏହି ରାତିକୁ ଅଜ୍ଞାନତାରୁ ଜ୍ଞାନକୁ ପରିବର୍ତ୍ତନ କରିବାର ଏକ ସୁଯୋଗ ଭାବରେ ବିବେଚନା କରାଯାଏ। ପୂଜା ବିଧି ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା 2024 ମସିହାର ମହାଶିବରାତ୍ରି ପୂଜା ସମୟ। ସକାଳ 5ଟା17ରୁ ବ୍ରହ୍ମ ମୁହୂର୍ତ୍ତ, ଅପରାହ୍ନ 12ଟା13ରୁ ଅଭିଜିତ ମୁହୂର୍ତ୍ତ, ସନ୍ଧ୍ୟା 6ଟା9ରୁ ଗୋଧୂଳି ମୁହୂର୍ତ୍ତ, ଅପରାହ୍ନ 12ଟା59ରୁ ଅମୃତ କାଳ, ସକାଳ 7ଟାରୁ ସର୍ବାର୍ଥ ସିଦ୍ଧି ଯୋଗ ରହିଛି। ଆସନ୍ତୁ ଜାଣିବା କ'ଣ ରହିଛି ମହାଶିବରାତ୍ରିର ପୂଜା ବିଧି। ମହାଶିବରାତ୍ରିର ଶିବଙ୍କ କୃପା ପାଇବା ପାଇଁ ସକାଳୁ ସ୍ନାନ କରି ବ୍ରତ ସଂକଳ୍ପ ନିଅନ୍ତୁ। ଦିନସାରା ଉପବାସ ରହି 4 ପ୍ରହର ପୂଜା କରି ଶିବଲିଙ୍ଗରେ ଜଳ, କ୍ଷୀର, ଦହି, ମହୁ, ଘିଅ ଓ ବେଲପତ୍ର ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏବଂ ଓମ୍ ନମଃ ଭଗବତେ ରୁଦ୍ରାୟ ନମଃ ମନ୍ତ୍ର ଜପ କରିବା ସହ ଶିବ ପୁରାଣ ପାଠ କରିବା ଉଚିତ। ମହାଶିବରାତ୍ରିରେ ରାତିର 4 ପ୍ରହରରେ ପୂଜା କରିବା ସବୁଠାରୁ ଶୁଭ, ଯେଉଁଥିରେ ପ୍ରତ୍ୟେକ ପ୍ରହରରେ ଅଲଗା ଅଲଗା ସାମଗ୍ରୀ ଅର୍ପଣ କରାଯାଏ। ପରଦିନ ସକାଳେ ସ୍ନାନ କରି ପୂଜା ପରେ ଉପବାସ ଭାଙ୍ଗନ୍ତୁ।